Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଯେତେ ବି ଆମର ପେଡ଼ାଗୋଜି ଡିସ୍କସନ୍ କଲେଣି, ଆମର ଥିଓରି କ୍ଲାସ୍ ହେଉ କି କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ହେଉ, ଭାବୁଛି ଆପଣମାନେ ସବୁ ନିହାତି ଏଚିଭ୍ କରିଯାଇଥିବେ। ତ ଆଜି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକି ନା ଓଡ଼ିଆ ପେଡ଼ାଗୋଜିରେ ଆସୁଥିବା 2012 ଠାରୁ 2024 ଭିତରେ ଯେଉଁ କ୍ୱେଶ୍ଚନ୍ ସବୁ ଫ୍ରେମିଂ ହେଇଛି, ତା'ର ସବୁ ବଛା ବଛା କ୍ୱେଶ୍ଚନ୍ ଏଠି ଆଜି ଆମେ ଡିସ୍କସନ୍ କରିବା। ଆଉ ଆପଣମାନେ ଜାଣିଥିବେ, କେବଳ ଓଡ଼ିଆ ପେଡ଼ାଗୋଜି କି ଇଂଲିଶ ପେଡ଼ାଗୋଜି କି CDP ନୁହଁ, ଓଭରଅଲ୍ OTETରେ ମୂଲ୍ୟାୟନ ବା ଆସେସମେଣ୍ଟ ପାର୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର କେବଳ OTET ପାଇଁ ନୁହେଁ, ସେ OSSTET ହେଉ କି ଆମର ହେଉଛି ଯେତିକି ଏଜୁକେସନାଲ୍ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସେ ଆପଣଙ୍କର RHT ବି ହେଉ, ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍ ବି ହେଉ, ଯେଉଁମାନେ ଆପଣ JTP ଦେଉଛନ୍ତି, ଆପଣଙ୍କର CT BEdର ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ମୂଲ୍ୟାୟନ ପାର୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମ୍ରେ ମୂଲ୍ୟାୟନରୁ କୋଶ୍ଚେନ୍ ନିଶ୍ଚୟ ଆସେ। ତ ଆପଣମାନଙ୍କୁ ସେଥିପାଇଁ କହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଦୌ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତାହେଲେ ହୁଏତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଆପଣ ଛାଡ଼ି ଯାଇପାରନ୍ତି। ତ ଫ୍ରେଣ୍ଡସ୍, କୋଶ୍ଚେନ୍କୁ ଡିସ୍କସନ୍ କରିବା ପୂର୍ବରୁ କହି ରଖେ, ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଲାଇକ୍ କଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ବାହାରିବ ଯଦି ଆଉ ମୋତେ କରିବାକୁ ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଖୁସି ଲାଗିବ। ଯଦି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରୁଛନ୍ତି, ଆପଣଙ୍କ ସହିତ ଆପଣଙ୍କର ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ କିମ୍ବା ଆପଣଙ୍କ ମନରେ କିଛି ବି ଡାଉଟ୍ ଆସେ, ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ମୋ ଦାୟିତ୍ୱ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଯଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଯଦି ଦବାଇ ଦେଉଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ? ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ କହିଲା। ଅନ୍ତର୍ଗତ ନୁହେଁ, ଅନ୍ତର୍ଗତ ନୁହେଁ, ଖାଲି ଅନ୍ତର୍ଗତ ମାଗି ନାହିଁ କୋଶ୍ଚେନ୍ଟାକୁ। ମୁଁ ସେଇ ପାଇଁ ବାରମ୍ବାର କୁହେ, ଭଲ ଭାବେ ପଢ଼ିବେ। ନୁହେଁ, ଯେଉଁଟା ଆମର 2012 ଏକ୍ଜାମ୍ରେ ଆସିଥିଲା। ତ ଆଜି ମଧ୍ୟ ମୋର ଏ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଓଡ଼ିଆ ପେଡ଼ାଗୋଜିର ଯେଉଁ ଭିଡ଼ିଓ ଆମର ଅପଲୋଡ଼ କରିଛି, ସେଥିରେ ମୁଁ ଆସେସମେଣ୍ଟ ବିଷୟରେ ଭଲ ଭାବେ ଡିସ୍କସନ୍ କରିଛି। ଯେଉଁମାନେ ମୋର ସେ ଥିଓରି କ୍ଲାସ୍ ଦେଖିନାହାନ୍ତି, ଯାଇ ଥିଓରି କ୍ଲାସ୍ ଦେଖିଦିଅନ୍ତୁ। ଦେଲେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ମୋ ପୂର୍ବରୁ ନିଜେ ଦେଇଦେବେ। ତ ଏଠି ହେଉଛି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ: ମେଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ତ ବସ୍ତୁନିଷ୍ଠ ପ୍ରଶ୍ନଟା ସବୁବେଳେ ମେଳକ ପ୍ରଶ୍ନ ହେଇଥାଏ, ସତ୍ୟାସତ୍ୟ ପ୍ରଶ୍ନ ମଧ୍ୟ ହେଇଥାଏ, ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ ମଧ୍ୟ ହେଇଥାଏ, ଅସଜଡ଼ା ବାକ୍ୟ ଯେଉଁ ସଜାଡ଼ିକି ଲେଖିବା ସେଟା ମଧ୍ୟ ହେଇଥାଏ। ତ ଏଠି ଆମର ହେବ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଏଇଟା ହେଉଛି ବସ୍ତୁନିଷ୍ଠ ଅନ୍ତର୍ଗତ ନୁହେଁ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସତ୍ୟାସତ୍ୟ। ତ ଏଠି ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖିବା କି ବାକ୍ୟରେ ବ୍ୟବହାର କରିବାକୁ କୁହାଯାଇଛି। ତ ଏଠି ପୁନଃ ସଜ୍ଜୀକରଣ ତ ହେବ ନାହିଁ, ଯେହେତୁ ଏଟା ଅସଜଡ଼ାକୁ ସଜାଡ଼ିକି ପୁନଃ ସଜେଇକି ଲେଖିବା କଥା କୁହାଯାଏ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯେଠି ଆପଣଙ୍କର ବସ୍ତୁନିଷ୍ଠ ପର୍ଟିକୁଲାର ଉତ୍ତର ରହୁଥିବ। ଆଉ ଆମର ରହିଲା ସଂକ୍ଷିପ୍ତ ଉତ୍ତରମୂଳକ, ରହିଲା ସତ୍ୟାସତ୍ୟ। ସତ୍ୟାସତ୍ୟ ହେଉଛି ଟ୍ରୁ ଫଲ୍ସ ବା ଠିକ୍ ଭୁଲ। ତ ଏଟା ମଧ୍ୟ ଏଠି ହେବ ନାହିଁ। ତ ଏଟା ହେବ ସଂକ୍ଷିପ୍ତ ଉତ୍ତରମୂଳକ। ତ ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, ଏଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଲା ନାହିଁ କାହିଁକି? ଯେହେତୁ ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ କଥା କୁହାଯାଇଛି, ତ ଏଠି ଆପଣଙ୍କର ପିଲାମାନେ କିଏ ଅଲଗା ତିନିଟା ଲେଖିଲା ବେଳେ ସୂର୍ଯ୍ୟଙ୍କର ବହୁତ ପ୍ରତିଶବ୍ଦ ଭିତରୁ ଜଣେ ତିନିଟା ଲେଖିଥିବ, ଆଉ ଜଣେ ଅନ୍ୟ ତିନିଟା ଲେଖିଥିବ। ଆଉ ତାପରେ ବାକ୍ୟର ବ୍ୟବହାର କରିବା କଥା କୁହାଯାଇଛି। ବାକ୍ୟ ଗଠନ ଆଉ ଯେତେବେଳେ ପିଲାମାନେ କରିବେ, ସେଠି ମଧ୍ୟ ନିର୍ଦ୍ଦିଷ୍ଟତା ଆସିବ ନାହିଁ, ସେଠି ମଧ୍ୟ ଡିଫରେନ୍ସ କ୍ରିଏଟ୍ ହେବ। ତ ସେଥିପାଇଁ ଏଠି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନ ହେଇକି ସଂକ୍ଷିପ୍ତ ଉତ୍ତରମୂଳକ ହେଲା। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ। ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ଧାରାରେ ମୂଲ୍ୟାୟନ ଆଜି ଆମେ ଥିଓରି କ୍ଲାସ୍ରେ ଭଲ ଭାବେ ଡିସ୍କସନ୍ କରିଛେ। ଏଇଟା 2013 ଫାଷ୍ଟ OTETରେ ଆସିଛି। ଆଗରୁ ଯେଉଁ ଦୁଇଟା OTET ହେଉଥିଲା, ତ ଏଇଟା ହେଉଛି ଫାଷ୍ଟ OTETରେ ଆସିଛି। ଗୋଟେ ବର୍ଷରେ ଦୁଇଟା ହେଉଥିଲା, ଏବେ ତ ପ୍ରାୟ ଗୋଟିଏ ହେଉଛି। ତ ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ଧାରାରେ ମୂଲ୍ୟାୟନ ହେଉଛି ଆମର ଦୁଇ ପ୍ରକାର, ଯେଉଁଟା ଆପଣମାନେ ବି ହୁଏତ ଜାଣିଥିବେ, ଗଠନମୂଳକ ମୂଲ୍ୟାୟନ ଆଉ ଆମର ଯେଉଁଟା ସମେଟିଭ୍ ଆସେସମେଣ୍ଟ, ଆଉ FA1 ହେଉଛି formative assessment. Formative assessment, summative assessment, ଦୁଇଟା ହେଉଛି ଆମର ମୂଲ୍ୟାୟନ। ଏବେ ହେଉଛି ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାରେ ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଥିଓରି କ୍ଲାସ୍ ଦେଖିଥିବେ ଆଜି ସକାଳେ, ସେମାନେ ଆନ୍ସର୍ କହିସାରିବେଣି। ମୁଁ ଏଇଟା ଯେଉଁ ଆଲୋଚନା କରିଥିଲି, ପର୍ଯ୍ୟବେକ୍ଷଣ। କେଉଁ ଧାରାରେ ଅନ୍ତର୍ଗତ? ଲିଖିତ, ସାକ୍ଷାତକାର, ମୌଖିକ, କୌଣସିଟି ନୁହେଁ। ଆମେ ଏଇଟା ଆଲୋଚନା କରିଥିଲେ। ପର୍ଯ୍ୟବେକ୍ଷଣ ଆଉ ସାକ୍ଷାତକାର ଯେଉଁ ଆମେ କରୁଛେ ପିଲାଙ୍କୁ ମୂଲ୍ୟାୟନ, ସେଟା ହେଉଛି ମୌଖିକରେ ଯାଏ। କେଉଁଟି ସାମଗ୍ରିକ ମୂଲ୍ୟାୟନ? 2013 ସେଇ ଫାଷ୍ଟରେ ଆସିଥିଲା। ଆପଣମାନଙ୍କୁ ଏଠି ମୁଁ କହି ରଖେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ ଯେ ମୂଲ୍ୟାୟନ ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆପଣମାନେ ନିହାତି ଇମ୍ପୋର୍ଟାନ୍ସ ଦେଇକି ପଢ଼ନ୍ତୁ। ଓଡ଼ିଆ, ଆମର ଓଡ଼ିଆରେ ମୂଲ୍ୟାୟନ ହେଉ, ଇଂଲିଶରେ ଆସେସମେଣ୍ଟ ହେଉ କି ସିଡିପିର ଆସେସମେଣ୍ଟ ହେଉ କି ଏସ୍ଏସ୍ଟିରେ ହେଉ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ପଢ଼ିଲେ ବି ଆପଣମାନେ ସେଗୁଡ଼ିକ ଯେତେବେଳେ ପଢ଼ିବେ, ରିଲେଟେଡ଼ ଲାଗିବ, ଜାଣିପାରିବେ। ଦେଖନ୍ତୁ, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କହୁଥିଲି, ଆପଣମାନଙ୍କ ଆଗର ପ୍ରମାଣ, 2013ରେ କେତେ ଗୁଡ଼ିକ ଦେଖ ମୂଲ୍ୟାୟନରୁ ପ୍ରଶ୍ନ ଆସିଛି। 2013 ଫାଷ୍ଟ 2 ନମ୍ବର ଆସିଛି, 3 ନମ୍ବର ବି ଆସିଛି, 4 ନମ୍ବର ବି ଆସିଛି, 5 ନମ୍ବର ବି ଆସିଛି, 6 ନମ୍ବର ବି ଆସିଛି। ତାହେଲେ 2013ରେ ଆପଣଙ୍କର ମୂଲ୍ୟାୟନରୁ ଖାଲି ଛଅଟା ପ୍ରଶ୍ନ ଆସିଲାଣି। ତାହେଲେ ଦେଖୁଛନ୍ତି ତ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆପଣ ଯଦି ମୂଲ୍ୟାୟନ ପଢ଼ୁଛନ୍ତି, ତାହେଲେ ଆପଣମାନେ କେତେ ଆନ୍ସର୍ ମୂଲ୍ୟାୟନରୁ ପାଇପାରିବେ ଓଡ଼ିଆ ପେଡ଼ାଗୋଜି ପାଇଁ। କେଉଁଟି ସାମଗ୍ରିକ ମୂଲ୍ୟାୟନ? ସାମଗ୍ରିକ ମୂଲ୍ୟାୟନ ଆମେ ଆଲୋଚନା କରିଥିଲୁ। ସାମଗ୍ରିକ ମୂଲ୍ୟାୟନରେ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ଆଉ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ଏଇ ତିନୋଟି ଉଦ୍ଦେଶ୍ୟ ସାମଗ୍ରିକ ମୂଲ୍ୟାୟନରେ ରୁହେ। ତ ଏଇଟା ହେଉଛି ପ୍ରବଣତା ପରୀକ୍ଷା, ଏଇଟା ଏଥିରେ ରୁହେ ନାହିଁ। ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ? ଦୁଇଟି ସ୍ତମ୍ଭ ଯେଉଁଟା ସ୍ତମ୍ଭ ମେଳନ, ସ୍ତମ୍ଭ ମେଳକ ଯେଉଁଟା କାମ କରାଯାଏ, ତ ସେଟା ଟ୍ରୁ ଫଲ୍ସ ହେବ ନାହିଁ, ଦୃଷ୍ଟାନ୍ତ ହେବ ନାହିଁ, ଆପଣଙ୍କର ବର୍ଗୀକରଣ ହେବ ନାହିଁ, ଏଟା ହେବ ମେଳକ। ଯେହେତୁ ଏଟା ହେଉଛି ଦୁଇଟି ସ୍ତମ୍ଭ ଭିତରେ ଆପଣଙ୍କୁ ଗାର ଟାଣିକି ଛୁଆଙ୍କୁ ଯୋଡ଼ିବା ପାଇଁ କୁହାଯାଏ, ମେଳକ ପ୍ରଶ୍ନ ସେଟା ହେବ। ତ ଫ୍ରେଣ୍ଡସ୍, ଏଠି ଦେଲା ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଯେମିତି ସେଠି ଥିଲା ଆପଣଙ୍କର ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖିବା କଥା। ତ ଏଇଟା ହେଉଛି 2013 ସେକେଣ୍ଡ ଏକ୍ଜାମରେ ଆସିଛି। ଦେଖନ୍ତୁ, ମୂଲ୍ୟାୟନ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା ଖାଲିରେ କହୁନାହିଁ, ଆପଣଙ୍କ ପାଇଁ ପ୍ରମାଣ ମଧ୍ୟ ଏଠି ଅଛି। ଜଳର ତିନୋଟି ପ୍ରତିଶବ୍ଦ, ତ ଏଠି କହିଛି କେଉଁଟା ହେବ? ମେଳକ ପ୍ରଶ୍ନ, ଚୟନମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମେଳକଟା ଯେଉଁଟା ମ୍ୟାଚ୍, ଏଟା ହେବ ନାହିଁ। ଚୟନମୂଳକ ପ୍ରଶ୍ନ ଯେଉଁଟାକି ଆପଣମାନେ ଧରନ୍ତୁ ଯେଉଁ MCQ ଯେଉଁ କହୁଛନ୍ତି, ଆପଣଙ୍କୁ ଚାରିଟା ଦେଇଛି, ତା ଭିତରୁ ଆପଣମାନେ ଚୟନ କରିକି ଲେଖିବେ। ଆଉ କିମ୍ବା ବ୍ରେକେଟ୍ ଭିତରେ ଦେଇଥିବ, ଧର ପାଞ୍ଚଟା ପ୍ରଶ୍ନ ଦେଇଥିବ, ତାକୁ ଆଣିକି ଆପଣ ଶୂନ୍ୟସ୍ଥାନ ପ୍ରଶ୍ନ କରିବେ, ତାକୁ ମଧ୍ୟ ଚୟନ କରିକି ଆପଣ ଲେଖିଲେ। ତ ଏଠି ହେଉଛି ଆମର ନିର୍ଦ୍ଦିଷ୍ଟ ଉତ୍ତର ବି ହେବ ନାହିଁ। କାହିଁକି ନା ସେ ଯେଉଁ ପ୍ରତିଶବ୍ଦ କଥା କୁହାଗଲା, ଜଳର ଯେହେତୁ ପିଲାମାନେ ବହୁତ ଗୁଡ଼ା ପ୍ରତିଶବ୍ଦ ଶିଖିଥିବେ, ତ ଜଣେ ତିନୋଟା ଅଲଗା ଲେଖିଲା ବେଳେ ଆଉ ଜଣେ ଅଲଗା ତିନିଟା ଲେଖିଥିବ। ବାକ୍ୟରେ ଗଠନ କଲାବେଳେ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟତା ସେମାନଙ୍କର ରହିବ ନାହିଁ। କିଏ ଅଲଗା ବାକ୍ୟ ଗଠନ କରିବ, ତ ଆଉ ଗୋଟେ କିଏ ଅଲଗା ବାକ୍ୟ ଗଠନ କରିବ। ତ ଏଠି ଏଟା ମଧ୍ୟ ହେବନି, ଏଟା ହେବନି, ଏଟା ହେବନି, ତ ଏଟା ହେବ ଅଭିବ୍ୟକ୍ତିମୂଳକ ପ୍ରଶ୍ନ। କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରହଣଯୋଗ୍ୟ? 2014ରେ କ୍ୱେଶ୍ଚନ୍ ଆସିଥିଲା। ଉତ୍ତମ ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର। ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର। ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ଉତ୍ତମ ପ୍ରଶ୍ନପତ୍ର ହେବା ପାଇଁ ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଆକାଶର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର? ଦୁଇଟି ଫଳର ନାମ କୁହ। ବୃକ୍ଷଲତା ଆମର କାହିଁକି ଦରକାର? ଫ୍ରେଣ୍ଡସ୍, ଏଟା ଯେତେବେଳେ ଆମେ ଆଜି ମୋର ଲାଷ୍ଟ ଭିଡ଼ିଓରେ ଓଡ଼ିଆ ପେଡ଼ାଗୋଜିରେ ଥିଓରି କ୍ଲାସ୍ ଯେଉଁ ମୁଁ କରିଥିଲି, ସେଥିରେ ଆମେ ଭଲ ଭାବେ ଆଲୋଚନା କରିଥିଲେ। ବୋଧାତ୍ମକ ପ୍ରଶ୍ନ ସବୁବେଳେ କାହିଁକି, ଆପଣଙ୍କର କାରଣ ଦର୍ଶାଅ, ତୁଳନା କର, ପାର୍ଥକ୍ୟ ଦର୍ଶାଅ, ସାମଞ୍ଜସ୍ୟ କୁହ, ଏଇଗୁଡ଼ା ସବୁ ହେଉଛି ବୋଧାତ୍ମକ ପ୍ରଶ୍ନ। ତ ଏଠୁ ଆପଣମାନେ ନିଶ୍ଚୟ ଏବେ ଜାଣିନେବେଣି। ଆକାଶର ବିପରୀତ ଅର୍ଥବୋଧକ ଶବ୍ଦ, କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, କିଏ, କେଉଁ, କ'ଣ, ଏଟା ସବୁ ହେଉଛି ଜ୍ଞାନାତ୍ମକ ପ୍ରଶ୍ନ। କିନ୍ତୁ କାହିଁକି, କାରଣ ଦର୍ଶାଅ, ଏଗୁଡ଼ିକ ସବୁ ହେଉଛି ବୋଧାତ୍ମକ ପ୍ରଶ୍ନ। ଦୁଇଟି ଫଳର ନାମ କୁହ, ଏଠି ଡାଇରେକ୍ଟ ପଚାରିଦେଲା, ଏଇଟା ମଧ୍ୟ ଜ୍ଞାନାତ୍ମକ ପ୍ରଶ୍ନ। ବୃକ୍ଷଲତା ଆମର କାହିଁକି ଦରକାର, ଏଇଟା ହେଉଛି ବୋଧାତ୍ମକ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଆପଣଙ୍କୁ କାହିଁକି ଆଉ କାରଣ ଦର୍ଶାଅ, ତୁଳନା, ସାମଞ୍ଜସ୍ୟ ଥିଲେ ବୋଧାତ୍ମକ ପ୍ରଶ୍ନ ହେବ। ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଏଗୁଡ଼ିକ ଆମେ ଓଡ଼ିଆ କ୍ଲାସ୍ ଆଉ ସିଡିପି କ୍ଲାସ୍ରେ ଆଗରୁ ଡିସ୍କସନ୍ କରିଛେ। ଘରର ଭାଷା ଉପରେ ଗୁରୁତ୍ୱ, ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି, ମାନକ ଭାଷା ଉପରେ ଗୁରୁତ୍ୱ, ପୁସ୍ତକର ଭାଷା ଉପରେ ଗୁରୁତ୍ୱ। ତ ଫ୍ରେଣ୍ଡସ୍, ପ୍ରଥମେ ସବୁବେଳେ ସବୁଠି ଘରର ଭାଷା ଉପରେ ଗୁରୁତ୍ୱ ଦିଆଯିବ। ପିଲାଟି ବହୁଭାଷୀ ହେବ ସେତେବେଳେ, ଯେତେବେଳେ ସେ ତାର ଘରର ଭାଷାରେ ଗୁରୁତ୍ୱ ରହିବ, ଘରର ଭାଷାରେ ସେ ଯେତେବେଳେ ଷ୍ଟ୍ରଙ୍ଗ ହେଇଥିବ, ଘରର ଭାଷାକୁ ୟୁଜ୍ କରିକି ସେ ଇଂଲିଶ ହେଉ, ହିନ୍ଦୀ ହେଉ, ଯେକୌଣସି ବହୁଭାଷୀ ସିଏ। କହିପାରିବ। ତ ଏଇଟା 2015ରେ ଆସିଥିଲା। କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? କୃତି ପରୀକ୍ଷା, ବାର୍ଷିକ ପରୀକ୍ଷା, ଧାରାବାହିକ ପରୀକ୍ଷା, ପ୍ରବୀଣତା ପରୀକ୍ଷା। ତ ନିରନ୍ତର ହେଉଛି ମାନେ ଆମେ ଏଠି ସାଙ୍ଗେ ସାଙ୍ଗେ କହିଦେବା ଧାରାବାହିକ ପରୀକ୍ଷା। ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ରହୁଛି। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ବସ୍ତୁନିଷ୍ଠତା, ବିଶ୍ୱସନୀୟତା, ଉପଯୋଗିତା, ବୈଧତା। ତ ଏଠି ଆମର ଯେହେତୁ ଏଠି ସେ ସମାନ ପ୍ରଶ୍ନ, ସେଇ ପ୍ରଶ୍ନକୁ ସେ ବାରମ୍ବାର ବାରମ୍ବାର କରିଥିଲେ, ଏଇଟା ହେଉଛି ବିଶ୍ୱସନୀୟତା। ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ର ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ବାଚନମୂଳକ। ତ ଏଠି ଆମର ଫ୍ରେଣ୍ଡସ୍ ଉତ୍ତର ହେବ, ଏଇଟା ଆମେ ଆଗରୁ ବହୁତ ଗୁଡ଼ିକ ଆଲୋଚନା କଲେଣି, ଆପଣମାନେ ଜାଣିପାରୁଥିବେ, ଏଇଟା ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଫ୍ରେଣ୍ଡସ୍, ଏଠି ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମୁଁ କାହିଁକି କହିଲି ନା ଏଠି ବାକ୍ୟରେ ଗଠନ କରିବାକୁ ପିଲାକୁ କୁହାଯାଇ ନାହିଁ। ଏଠି ଯଦି କୁହାଯାଇଥାନ୍ତା ବାୟୁରେ ପାଞ୍ଚଟି ପ୍ରତିଶବ୍ଦ ଲେଖିକି ତାକୁ ତୁମେ କ'ଣ କର, ବାକ୍ୟରେ ଗଠନ କର, ତାହେଲେ ଏଇଟା ହେଇଥାନ୍ତା ସଂକ୍ଷିପ୍ତ ଉତ୍ତରମୂଳକ। କିନ୍ତୁ ଯେହେତୁ କେବଳ ବାୟୁର ପାଞ୍ଚଟା ପ୍ରତିଶବ୍ଦ କୁହାଗଲା, ତ ସେଥିପାଇଁ ଏଠି ହେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। କେଉଁଟି ଏହାର ମୁଖ୍ୟ କାରଣ? ଉତ୍ତରର ଦୀର୍ଘତା, ବ୍ୟକ୍ତିନିଷ୍ଠତା, ଉତ୍ତରର ତାରତମ୍ୟତା, ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ। ତ ଫ୍ରେଣ୍ଡସ୍, ଏଠି ଆମର ଆନ୍ସର୍ ହେବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ବ୍ୟକ୍ତିନିଷ୍ଠତା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତର କଥା କହିଲା ଏଠି। 2016 ଏକ୍ଜାମରେ ଆସିଛି। ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ। ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ। ପ୍ରଶ୍ନର ଅଯଥା ଆଡ଼ମ୍ବର ରହିବ ନାହିଁ। ଏଠି ଭୁଲ ଦେଇଛି, ଏଟା ହେଉଛି ଆଡ଼ମ୍ବର ନ ରହିବା ହେବ। ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବ। ତ ଫ୍ରେଣ୍ଡସ୍, ଏଠି ଆମର ଆନ୍ସର୍ ହେବ ଉପଯୁକ୍ତ ନୁହେଁ, ଏଇଟା ହେବ। ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ଏଇଟା ଉପଯୁକ୍ତ ନୁହେଁ। ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ। ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ। ପ୍ରଶ୍ନପତ୍ରଟିରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ। ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନକ୍ସା କଥା ଯେଉଁ କହିଲା, ଆପଣମାନେ ସବୁ ଜାଣିଥିବେ, ସେଟା ହେଉଛି ଆମର ଯେଉଁଟା ବ୍ଲୁ ପ୍ରିଣ୍ଟ। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ? ଭାବ ବିନିମୟ ଦକ୍ଷତାର ବିକାଶ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଲିଖନ ଦକ୍ଷତାର ଅଭିବୃଦ୍ଧି। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ କହିଛି। ତ ଫ୍ରେଣ୍ଡ, ଯେତେବେଳେ ଆମେ ପିଲାକୁ ମୌଖିକ ଧାରାରେ ତା'ର ଭାବ ବିନିମୟ ଦକ୍ଷତା ବିକାଶ ହୁଏ, ଭାବ ପ୍ରକାଶର ଦକ୍ଷତା ମଧ୍ୟ ଅଭିବୃଦ୍ଧି ହୁଏ, ସାକ୍ଷାତକାର ଜନିତ ଭୟ ମଧ୍ୟ ଦୂର ହୁଏ, ଲିଖନ ଦକ୍ଷତାର ବୃଦ୍ଧି, ଏଇଟା ହେଉଛି ଆମର ଆନ୍ସର୍ ହେବ। ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ନୁହେଁ କହିଲା। ଦେଖନ୍ତୁ, ଏଇଟା 2017 ଏକ୍ଜାମରେ ଆସିଛି। ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅକ୍ଷରର ଆକାର ସମାନ ରଖିବା, ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। ତ ଫ୍ରେଣ୍ଡସ୍, ଏଠି ଆମର ଆନ୍ସର୍ କେଉଁଟା ହେବ? ଆମେ ଯେତେବେଳେ ଉତ୍ତମ ହସ୍ତାକ୍ଷର ପିଲାମାନେ ଲେଖୁଛନ୍ତି, ଅକ୍ଷର ଗୁଡ଼ିକୁ ନିର୍ଭୁଲ ନିଶ୍ଚୟ ଲେଖିବେ, ଅକ୍ଷରର ଆକାର ନିହାତି ସମାନ ରଖିବେ, ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବେ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ଦେଇଛି। ତ ଏଇଟା ହେଉଛି ଆନ୍ସର୍। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କେଉଁ ମୂଲ୍ୟାୟନ କୁହାଯାଏ? ବର୍ଷ ଶେଷରେ କହୁଛି। ପୋର୍ଟଫୋଲିଓ, ସାମଗ୍ରିକ ମୂଲ୍ୟାୟନ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପ୍ରବୀଣତା ପରୀକ୍ଷଣ। ତ ଫ୍ରେଣ୍ଡସ୍, ଆମର ବର୍ଷ ଶେଷରେ ଆମର ହେଇଥାଏ ଆମର ସାମଗ୍ରିକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନଟା ଆମର ଗୋଟିଏ କି ଦୁଇଟା କି ତିନିଟା ପ୍ରସଙ୍ଗ ସରିବା ପରେ ପାଠପଢ଼ା ମଧ୍ୟରେ ଗୋଟେ କି ଦୁଇଟା ପିରିୟଡ଼କୁ ନେଇକି ଗଠନମୂଳକ ବା ଆମର ଫର୍ମେଟିଭ୍ ଆସେସମେଣ୍ଟ FA1 ବା FA2 ହେଇଥାଏ। କିନ୍ତୁ ବର୍ଷ ଶେଷରେ ଗୋଟିଏ ଶ୍ରେଣୀର ସବୁ ବିଷୟ ସରିବା ପରେ ସାମଗ୍ରିକ ମୂଲ୍ୟାୟନ ହୁଏ। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ତାଙ୍କୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ, ଅଭିବ୍ୟକ୍ତିମୂଳକ, ଦୃଷ୍ଟାନ୍ତମୂଳକ, ଚୟନମୂଳକ। ତ ଏଠି ଆମର ବସ୍ତୁନିଷ୍ଠ ହେବ ନା ଅଭିବ୍ୟକ୍ତିମୂଳକ ହେବ ନା ଦୃଷ୍ଟାନ୍ତ? ଚୟନମୂଳକ। ତ ଏଠି ଚୟନ ନୁହେଁ କି ଅଭିବ୍ୟକ୍ତି ନୁହେଁ କି ଦୃଷ୍ଟାନ୍ତ ନୁହେଁ, ଏଠି ହେବ ବସ୍ତୁନିଷ୍ଠ। କାହିଁକି ନା ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ବସ୍ତୁନିଷ୍ଠ କାହିଁକି ହେଲା ନା ଏହାର ଉତ୍ତରଟା ନିର୍ଦ୍ଦିଷ୍ଟ, ସେଥିପାଇଁ ଏଠି ହେଲା। ତାପରେ ବି ଆମର ଶୂନ୍ୟ ସ୍ଥାନ ପୂରଣ ଏକା ସବୁ ବସ୍ତୁନିଷ୍ଠରେ ଯାଏ। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? କେଉଁ ମୂଲ୍ୟାୟନଟା ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ଜଡ଼ିତ? ପ୍ରବୀଣତା ପରୀକ୍ଷା, ପୋର୍ଟଫୋଲିଓ ମୂଲ୍ୟାୟନ, ସମନ୍ୱୟ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ। ତ ଫ୍ରେଣ୍ଡସ୍, ଏଇଟା ଏଇ 2021ରେ ଆସିଛି, ଦେଖନ୍ତୁ। ତ ଆମର ଆନ୍ସର୍ ହେବ ଉପଲବ୍ଧି ପରୀକ୍ଷଣ। ମୂଲ୍ୟାୟନଟା ପାଠ୍ୟକ୍ରମ ସହିତ ଜଡ଼ିତ, ସେଟା ହେଉଛି ଉପଲବ୍ଧି ପରୀକ୍ଷଣ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ବର୍ଗୀକରଣ, କ୍ଷୁଦ୍ର ଉତ୍ତରମୂଳକ, ଉତ୍ତର ମନୋନୟନମୂଳକ, ଦୃଷ୍ଟାନ୍ତମୂଳକ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ, ତାହେଲେ ଏଠି ହେବ ଉତ୍ତର ମନୋନୟନମୂଳକ। କାହିଁକି ନା ଯେହେତୁ କେତେଗୁଡ଼ା ଦେଇଥିବ, ତା ଭିତରେ ଆପଣଙ୍କୁ କୁହାଯିବ ଠିକ୍ ଚାରିପଟେ ଗୋଲ ବୁଲାଅ। ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସମନ୍ୱୟ, ଉପଲବ୍ଧି, ପ୍ରବୀଣତା, ପୋର୍ଟଫୋଲିଓ। ତ ଆମର ମୌଖିକ ସାକ୍ଷାତକାର ହେଉଛି ସମନ୍ୱୟୀ ପରୀକ୍ଷଣ। ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଉପକ୍ରମ, ଉପସ୍ଥାପନ, ଶବ୍ଦାର୍ଥୀକରଣ, ମୂଲ୍ୟାୟନ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୟାକରି ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ତାହେଲେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ନିଶ୍ଚୟ ବଢ଼ିବ। ତ ଫ୍ରେଣ୍ଡସ୍, ଆମର ଶିକ୍ଷାଦାନର ଶେଷ ସୋପାନ ମୂଲ୍ୟାୟନ। ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ, ଶିକ୍ଷାର୍ଥୀର ସନ୍ତୋଷ ବିଧାନ। ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା। ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? ପଠନ ଶ୍ରବଣ, ଲିଖନ ପଠନ, ଶ୍ରବଣ ପଠନ, କଥନ ଶ୍ରବଣ। ଆପଣମାନେ ଜାଣିଛନ୍ତି, ମୌଖିକ ମାନେ କଥନ ଶ୍ରବଣ। ପିଲାଟି ଆପଣଙ୍କ ପାଖରୁ ଶୁଣିବ, ନିଜେ କହିବ, କଥନ ଶ୍ରବଣ। ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କହିଲେ ତା'ର କେଉଁ ଦକ୍ଷତା ଜାଣି ହୁଏ? ତାକୁ ଆମେ ଗୀତ ବୋଲିବାକୁ କହିଲେ ପଠନ, ଲିଖନ, କଥନ, ଶ୍ରବଣ, କଥନ। ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ କେଉଁ ଦକ୍ଷତା ଜାଣି ହୁଏ? ପଢ଼ିବାକୁ ଆପଣ କହିଲେ ମାନେ ଏଠି ପଠନ। ଶିକ୍ଷାର୍ଥୀଙ୍କୁ ହସ୍ତାକ୍ଷର ଲେଖିବାକୁ କହିଲେ ତା'ର କେଉଁ ଦକ୍ଷତା ଜାଣି ହୁଏ? ଲିଖନ, ଶ୍ରବଣ, ପଠନ, କଥନ। ହସ୍ତାକ୍ଷର ଲିଖନ ମାନେ ଆମର ହେବ ଲିଖନ। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର ଯେଉଁ ଉପଲବ୍ଧି କେଉଁଟା? ପଠନ, ଶିକ୍ଷଣ, କଥନ, ଶ୍ରବଣ। ଆମର ଗଠନମୂଳକରୁ ତା'ର ଶିକ୍ଷଣ, ତାର ଲର୍ଣ୍ଣିଂଟା କେତେ ଏଚିଭ୍ ହେଇଛି, ସେଇଟା ଜଣାପଡ଼େ। ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ଭାବ ବ୍ୟକ୍ତ କରିବା, ଭାଷାର ନିୟମକୁ ମାନିବା, ତଥ୍ୟକୁ ମନେ ରଖିବା, ହିସାବ ପତ୍ର କରିବା। ଏଠି କହିଛି, ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ଭାବ ବ୍ୟକ୍ତ କରିବା ମାତୃଭାଷା ଶିଖିଲେ ନିଶ୍ଚୟ ହେବ। ଭାଷାର ନିୟମକୁ ମାନିବା, ତଥ୍ୟକୁ ମନେ ରଖିବା, ହିସାବ ପତ୍ର କରିବା, ଏଇଟା ହେବ ଆମର। ପିଲାଟି ମାତୃଭାଷା ଯଦି କେବଳ ପଢ଼ୁଛି, ତାର ହିସାବ ପତ୍ର, ଏଇଟା ହେଉଛି ଗଣିତ ତା ପାଇଁ ଆବଶ୍ୟକ। ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ମୂଲ୍ୟାୟନ ପାଠ୍ୟକ୍ରମ, ଜ୍ଞାନ, ଅବବୋଧନ, ଅଭିବ୍ୟକ୍ତି। ମୂଲ୍ୟାୟନ ସର୍ବଦା ପାଠ୍ୟକ୍ରମ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହେଇଛି? ଜାତୀୟ ପାଠ୍ୟକ୍ରମ 2000, ଜାତୀୟ ପାଠ୍ୟକ୍ରମ 2005, ଜାତୀୟ ଶିକ୍ଷାନୀତି 1986, ଜାତୀୟ ପାଠ୍ୟକ୍ରମ 2006। ଆମର ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ ହେଇଛି। ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ନିଜର ସଫଳତା, ନିଜର ବିଫଳତା, ଶିକ୍ଷାର୍ଥୀର ସଫଳତା, ଶିକ୍ଷାର୍ଥୀର ବିଫଳତା। ତାହେଲେ ଶିକ୍ଷକ ନିଜ ଶିକ୍ଷାର୍ଥୀର ସଫଳତାକୁ ଆକଳନ କରନ୍ତି। ସାକ୍ଷାତକାର ବେଳେ ଶିକ୍ଷାର୍ଥୀମାନେ ଡରି ଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବା, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, ପିଲାମାନଙ୍କୁ ପ୍ରେରଣା ଦେବା, କାହାକୁ ନ ଡରିବା ପାଇଁ ପରାମର୍ଶ ଦେବା। ଫ୍ରେଣ୍ଡସ୍, ଏଇଟା ଯେତେବେଳେ ମୁଁ ଆଜି ମୋ ଲାଷ୍ଟ ଭିଡ଼ିଓରେ ଥିଓରି କ୍ଲାସ୍ କରିଥିଲି ଓଡ଼ିଆରେ, ସେଠି ମୁଁ ଡିସ୍କସନ୍ କରିଥିଲି, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା ଦ୍ୱାରା ପିଲାମାନଙ୍କ ମନରେ ଭୟ କମିଥାଏ। ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? ଗୋଟେ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ 40%, 50%, 30%, 20%। 50%। କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ପ୍ରୟୋଗମୂଳକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ। ଯେହେତୁ ଉତ୍ତର ଆମର ଦୀର୍ଘ, ତ ସେଠି ବିକଳ୍ପ ଉତ୍ତର ଦିଆଯାଇ ନଥାଏ। ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି। ଏହା କେଉଁ ପ୍ରକାର ପରୀକ୍ଷଣ? ପ୍ରବୀଣତା, ଉପଲବ୍ଧି, ପୋର୍ଟଫୋଲିଓ, ସମନ୍ୱୟ ଦକ୍ଷତା ପରୀକ୍ଷଣ। ଏଠି ହେଉଛି ଆମର ପ୍ରବୀଣତା ପରୀକ୍ଷଣ କରାଯାଉଛି, ତାର ପ୍ରବୀଣତା ଜଣାଯାଉଛି। ଏକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଶିକ୍ଷାର୍ଥୀର ଅଭିଜ୍ଞତା, ଶିକ୍ଷାର୍ଥୀର ଅନଭିଜ୍ଞତା, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି, ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। ଯେହେତୁ ଏଇଟା ଏକକ ପରୀକ୍ଷଣ, ତ ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି ଜାଣି ହୁଏ। ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହୁଏ? ଖର୍ଚ୍ଚ କମ୍ ନ ହୋଇ ଅଧିକ ହୁଏ, ସମୟ ଅଧିକ ନଷ୍ଟ ହୁଏ, ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ, ଶିକ୍ଷାର୍ଥୀର ପସନ୍ଦ ମୁତାବକ ହୁଏ। ବର୍ଷର ଦୁଇଟି ପରୀକ୍ଷା ନ କରି ଅଧିକ କଲେ ଶିକ୍ଷାର୍ଥୀ ଉପରେ ମାନସିକ ଚାପଟା କମ୍ ହୁଏ। ଆଗରୁ ଯେତେବେଳେ ଆମେ ପାଠ ପଢ଼ୁଥିଲେ, ସେତେବେଳେ ଆମେ ହାଫ୍ ଇୟରଲି, ଆନୁଆଲ୍ ଦେଉଥିଲେ, ଚାପ ଅଧିକ ରହୁଥିଲା। ଏବେ ଫର୍ମେଟିଭ୍ ଆସିବା ଯୋଗୁଁ ମାନସିକ ଚାପ କମ୍ ହେଉଛି। ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ। ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାର ପ୍ରଶ୍ନ? ଦୀର୍ଘ, ସଂକ୍ଷିପ୍ତ, ବସ୍ତୁନିଷ୍ଠ, ଅତି ସଂକ୍ଷିପ୍ତ। ତ ଫ୍ରେଣ୍ଡସ୍, ଏଠି ଆମର ହେବ ସଂକ୍ଷିପ୍ତ ଉତ୍ତରମୂଳକ। ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିବା? ଜ୍ଞାନ, ଅବବୋଧନ, ବସ୍ତୁନିଷ୍ଠତା, କୌଶଳ। ମେଳକ ପ୍ରଶ୍ନରୁ ପିଲାର ଅବବୋଧନ। ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାର ପ୍ରଶ୍ନ? ଆମର ଅସମ୍ପୃକ୍ତ ଶବ୍ଦକୁ ବାଛି ଲେଖିବା। ବର୍ଗୀକରଣ, ସତ୍ୟାସତ୍ୟ, ଉତ୍ତର ମନୋନୟନ, ମେଳକ। ତ ଏଟା ହେଉଛି ଆମର କେଉଁଟା ହେବ? ବର୍ଗୀକରଣ। ଯେହେତୁ ବହୁତ ଗୁଡ଼ା ଶବ୍ଦ ଦେଇଥିବ, ତା ଭିତରୁ ଆପଣଙ୍କୁ ବାଛିକି ଲେଖିବା ପାଇଁ ପଡ଼ିଥିବ, ତ ବର୍ଗୀକରଣ। ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ। ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ମେଳକ ପ୍ରଶ୍ନ, ମନୋନୟନ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ। ତ ଯେହେତୁ ଏଠି ପ୍ରଥମେ ଦୃଷ୍ଟାନ୍ତ ଦେଲା, ତାପରେ ପୁଣି ସେଇ ଟାଇପ୍ରେ ପ୍ରଶ୍ନ ପଚାରିଲା, ତ ଏଟା ହେବ ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଅଭିଭାବକଙ୍କୁ ଜଣାଇବେ, ପ୍ରଗତିପତ୍ରରେ ଲେଖିବେ, ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ପିଲାଙ୍କୁ ଉପଦେଶ ଦେବେ। ତ ପ୍ରଥମ ଆମର ଦୁର୍ବଳ ପିଲା ଚିହ୍ନଟ ପରେ ଆମର ଶିକ୍ଷକ ତାଙ୍କର ରିମେଡ଼ିଆଲ କୋଚିଂ, ଆମର ଯେଉଁ ପ୍ରତିକାରମୂଳକ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରିବେ। ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? ପରିପୁଷ୍ଟି, ପରାମର୍ଶ, ପ୍ରତିକାର, ପ୍ରେରଣା। ତାକୁ ଆମେ ପରିପୁଷ୍ଟି ବୋଲି କହିଥାଉ। କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା, ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରାଇବା କି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ବିଶ୍ଳେଷଣ କରି ତାକୁ ପ୍ରତିକାରମୂଳକ ପଦକ୍ଷେପ ନେବା। ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ, ପାତର ଅନ୍ତର। ଏଠି ହେବ ପାତର ଅନ୍ତର। ଏଇଟା ଏକ୍ଜାମରେ ସବୁବେଳେ ଆସେ, ମୁଁ ଦେଖିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିଥାଏ, ମୂଲ୍ୟାୟନ ପିଲାକୁ ଭଲ ଲାଗେ। କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ, ଏଇଟା ହେଉଛି ଏଇ ଯୁକ୍ତିଟା ଠିକ୍। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି, ପାଠ ଯୋଜନା ପ୍ରସ୍ତୁତି। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ମୂଲ୍ୟାୟନରେ କ'ଣ କରାଯାଇଥାଏ? କେଉଁଟି ଠିକ୍? ପିଲାଙ୍କ ନମ୍ବରକୁ ଆକଳନ କରାଯାଏ, ପିଲାଙ୍କର ଦୁର୍ବଳତାକୁ ପଦାରେ ପକାଯାଏ, ପିଲାଙ୍କୁ ଭୟଭୀତ କରିବା ପାଇଁ ସୁବିଧା ହୁଏ, ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଏ। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି, ପାଠ ଯୋଜନା ପ୍ରସ୍ତୁତି। ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକୁ ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା'ର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର କରିବା। ତ ଭାଷାର ଯେଉଁ ମୂଲ୍ୟାୟନ, ଏଇଟା ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜିକାଲି ପିଲାମାନଙ୍କୁ ପାଠ୍ୟପୁସ୍ତକ ଭିତରେ ସୀମିତ ନ ରଖି ବହି ବାହାରୁ ପ୍ରଶ୍ନ ଦିଆଯାଉଛି। ମୂଲ୍ୟାୟନ ଶିକ୍ଷକକୁ କେଉଁ ବାଟଟି ଦେଖାଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ପିଲାର ଦୁର୍ବଳତାକୁ ତାଲିକା କରି ଶ୍ରେଣୀରେ ଚାର୍ଟ ପେପରରେ ଟଙ୍ଗାଯିବ, ପିଲାର ନମ୍ବରକୁ ଭିତ୍ତି କରି କିଏ ଟାଣୁଆ, କିଏ ଦୁର୍ବଳ ଜଣାଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଯେହେତୁ ସବୁବେଳେ କରୁଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି। ତ ପିଲାକୁ କେତେବେଳେ କେଉଁଠି ସାହାଯ୍ୟ ଦରକାର, ମୂଲ୍ୟାୟନ କରିବା ଦ୍ୱାରା ଶିକ୍ଷକ ଜାଣିପାରନ୍ତି। ଭାଷାର ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକୁ ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା'ର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ଦେଇ ଉତ୍ତର କରିବା। ଭାଷାର ମୂଲ୍ୟାୟନ ପାଇଁ ଆମର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନଟା ଡବଲ୍ ହେଇଗଲା। ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ଉତ୍ତର କରିବା। ଆମେ କେବଳ ପିଲାଙ୍କୁ ପାଠ ବହି ନୁହେଁ, ତା ସହିତ ବହୁତ ରେଫରେନ୍ସ ବହି ଆଜିକାଲି ପିଲାମାନେ ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ। ତ ଆଜିକାଲି ପାଠ୍ୟପୁସ୍ତକ ସହିତ ବାହାରର ପ୍ରଶ୍ନକୁ ମଧ୍ୟ ଯୋଡ଼ା ଯାଉଛି। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ କରାଯାଏ? ମୁଖ୍ୟତଃ ଆମର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଦୁଇ ପ୍ରକାର ମୂଲ୍ୟାୟନ କରାଯାଏ, ଗଠନମୂଳକ, ସାମଗ୍ରିକ। ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ପ୍ରଶ୍ନର ଉତ୍ତର ବହି ଦେଖି କରିବାକୁ ଦିଆଯାଏ, ଯେଉଁ ପରୀକ୍ଷାରେ ପିଲାକୁ କିଛି ପ୍ରଶ୍ନର ଉତ୍ତର ଘରୁ କରି ଆଣିବା ପାଇଁ କୁହାଯାଏ। ଏଠି କହିଛି ମୌଖିକ ପରୀକ୍ଷାର ମୂଲ୍ୟାଙ୍କନ। ତ ଫ୍ରେଣ୍ଡସ୍, ଏଠି ଆନ୍ସର୍ ହେବ ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଆପଣ କେବଳ ତାକୁ ମୁହଁରେ ପଚାରନ୍ତି, ସେ ତା'ର ଉତ୍ତର ରଖିଥାଏ। ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ପେନସିଲ୍ ଓ କାଗଜ ମାଧ୍ୟମରେ, କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ, ପ୍ରଶ୍ନୋତ୍ତର ଲିଖିତ ରୂପରେ, ଗୃହକର୍ମ ମାଧ୍ୟମରେ। ମୌଖିକ ସବୁବେଳେ କଥୋପକଥନ ଆଉ ସାକ୍ଷାତକାର ମାଧ୍ୟମରେ କରାଯାଏ। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ କହିଲା? ପିଲାଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା, ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରିବା, ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା। ଏଠି ଉଦ୍ଦେଶ୍ୟ ନୁହେଁ କହିଲା, ତ ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା। ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଦୀର୍ଘ ଉତ୍ତରମୂଳକ, ମୌଖିକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ବସ୍ତୁନିଷ୍ଠ। ଯେହେତୁ ଲିଖିତ ପରୀକ୍ଷା, ଆମର ମୌଖିକ ପ୍ରଶ୍ନ ରହିବ ନାହିଁ। ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ, ଗୋଟିଏ ପ୍ରସଙ୍ଗର ମଝିରେ ଯେଉଁ ମୂଲ୍ୟାୟନ କରାଯାଏ, ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ଯେଉଁ ମୂଲ୍ୟାୟନ ବର୍ଷର ମଝିରେ କରାଯାଏ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଦେଖିଛି, ଏକ୍ଜାମ୍ ହେଉଛି, ବହୁତ ଥର ଆସିଛି। ତ ଫ୍ରେଣ୍ଡସ୍, ଗଠନମୂଳକ ମୂଲ୍ୟାୟନ, ତାର ଆନ୍ସର୍ ହେବ ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ଫର୍ମେଟିଭ୍ ଆସେସମେଣ୍ଟ। ଉପଲବ୍ଧି ପରୀକ୍ଷଣ କାହା ସହ ଜଡ଼ିତ? ପାଠ୍ୟକ୍ରମ, ସହ ପାଠ୍ୟକ୍ରମ, ବାସ୍ତବ ଜୀବନ, ବିଶେଷ ଗୁଣ। ପାଠ୍ୟକ୍ରମ ସହିତ ଜଡ଼ିତ। ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟଟି କେଉଁଠି? ଗୋଟିଏ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାକୁ ମାପିବା, ପିଲାର ଦକ୍ଷତା ପିଲା ମାପିବ। ସମନ୍ୱୟ ଯେହେତୁ ହେଉଛି, ତ ଏକ ସମୟରେ ଅନେକ ଦକ୍ଷତା ମାପିବା। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏଇଟା ମୁଁ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲି। ଗୋଟିଏ ବର୍ଷକୁ ତିନି ଭାଗରେ ବିଭକ୍ତ କରାଯାଇ ଯେଉଁ ତିନୋଟି ପରୀକ୍ଷା କରାଯାଏ, ତାକୁ ଏକକ ପରୀକ୍ଷଣ କୁହାଯାଏ। ତ ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା, ବର୍ଷ ଆରମ୍ଭରେ ପରୀକ୍ଷା କରିବା, ପିଲାଙ୍କ କୃତିଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା, ଛାପା ପ୍ରଶ୍ନପତ୍ର ଦେଇ ନିର୍ଦ୍ଦିଷ୍ଟ ନୋଟିସ୍ ଦେଇ ପରୀକ୍ଷା କରିବା। ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା। କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ, ଗଠନମୂଳକ ପରୀକ୍ଷଣ। ତ ଏଠି ଆମର ସାମଗ୍ରିକ ମୂଲ୍ୟାୟନ ହେଉଛି ଆମର ବାର୍ଷିକ ପରୀକ୍ଷଣ। ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? ପିଲା କେତେ ନମ୍ବର ରଖିଲା, ପିଲାର ଅଭିଜ୍ଞତା ଉପରେ, ପିଲାର ଘୋଷା ଜ୍ଞାନ, ପିଲାର ନିୟମ କାନୁନ ଉପରେ। ପିଲାର ଅଭିଜ୍ଞତା ଉପରେ। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଏ, ବର୍ଷ ମଝିରେ, ବର୍ଷ ଶେଷରେ, ପ୍ରତି ଏକକ ଶେଷରେ। ତ ଫ୍ରେଣ୍ଡସ୍, ପ୍ରତି ଏକକ ଶେଷରେ। କେଉଁ ପରୀକ୍ଷା ଆମର କରାଯାଉଛି? ଆମର ପ୍ରତି ଏକକ ଶେଷରେ ଆମର ଗଠନମୂଳକ ଯେଉଁ ମୂଲ୍ୟାୟନ, ଯେଉଁଟା ସାମଗ୍ରୀ FA1, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ, ଗୋଟେ କି ଦୁଇଟା ପ୍ରସଙ୍ଗ ସରିଯିବ କି ତିନିଟା ପ୍ରସଙ୍ଗ ସରିଯିବ, କରାଯିବ। ବର୍ଷ ଶେଷରେ ଆମର ଯେଉଁ କରାଯାଉଛି, ସେଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ। କେଉଁଟି ଦୀର୍ଘ ଉତ୍ତରମୂଳକ? ଶ୍ରୀକୃଷ୍ଣ ଦେଖିବାକୁ କିପରି? ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର। ଝର ଝର ପରି ଆଉ କେତୋଟି ଶବ୍ଦ ଲେଖ। କୋଣାର୍କକୁ ସୂର୍ଯ୍ୟ ମନ୍ଦିର କାହିଁକି କୁହାଯାଏ? ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର, ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କେଉଁଟି ବୋଧ ଜ୍ଞାନ ଭିତ୍ତିକ ପ୍ରଶ୍ନ? ଅଶୋକ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ମା ଲଗାଇ ଦୁଇଟି ଶବ୍ଦ ଲେଖ। କାଠରେ ତିଆରି ହୋଇଥିବା ପଲକୁ କ'ଣ କୁହାଯିବ? ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ବୁଝାଇ ଲେଖ। ତ ଏଠି ଆମର ହେଉଛି ବୋଧ ଜ୍ଞାନ ପ୍ରଶ୍ନର ଉତ୍ତର। ବୋଧ ଜ୍ଞାନ ମୁଁ ସବୁବେଳେ କହିଥାଏ ଆପଣମାନଙ୍କୁ, ଆପଣଙ୍କର କାହିଁକି, କାରଣ ଦର୍ଶାଅ, ବୁଝେଇ ଲେଖ, ଆପଣଙ୍କର ପାର୍ଥକ୍ୟ ଦର୍ଶାଅ, ସାମଞ୍ଜସ୍ୟ, ତ ଏମିତି ଥାଏ। ତ ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ବୁଝାଇ ଲେଖ, ତ ଏଇଟା ହେଉଛି ବୋଧ ଜ୍ଞାନ ଭିତ୍ତିକ ପ୍ରଶ୍ନ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ ପାଇଁ, ପଠିତ ପାଠକୁ ଠିକ୍ ଭାବରେ ବୁଝିଛି କି ନାହିଁ, ରୂଢ଼ି ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ। ତ ଅଭିବ୍ୟକ୍ତିମୂଳକ ରୂଢ଼ି ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ଦେବା ଉଚିତ? ଏଟା ମଧ୍ୟ ଫ୍ରେଣ୍ଡସ୍ ଆମେ ଆଲୋଚନା କରିଛେ। ଇଭିନ୍ ଆମେ ଆଲୋଚନା କରିଛେ ଥିଓରି କ୍ଲାସ୍ରେ, ପ୍ରାଥମିକ ସ୍ତରରେ ପିଲାମାନେ କେତେ ଶବ୍ଦରେ ଉତ୍ତର ଦେଲେ ସେଟା ଦୀର୍ଘ ହେବ, ଉଚ୍ଚ ପ୍ରାଥମିକ ସ୍ତରରେ କେତେ ଦେଲେ ଦୀର୍ଘ ହେବ। ଆପଣମାନେ ଯଦି ନ ଦେଖିଛନ୍ତି, ଯାଇକି ମୋର ଲାଷ୍ଟ ଥିଓରି କ୍ଲାସ୍ଟା ଦେଖିଦିଅନ୍ତୁ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ଆମର 30ରୁ 50 ଶବ୍ଦ ଭିତରେ କ୍ଷୁଦ୍ର ଉତ୍ତରମୂଳକ ହେବ। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଏଇଟା ହେଉଛି ବସ୍ତୁନିଷ୍ଠ। ମେଳକ ପ୍ରଶ୍ନଟା ବସ୍ତୁନିଷ୍ଠ। ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ଥାଏ, ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ, ଯେଉଁ ପରୀକ୍ଷଣରେ ପିଲାଙ୍କ କୃତି ଉପରେ ଗୁରୁତ୍ୱ ଦିଆଯାଏ, ଯେଉଁ ପରୀକ୍ଷଣରେ ପିଲାର ଏକାଧିକ ଦକ୍ଷତା ମପାଯାଇଥାଏ। ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ। ଯେପରି ବିଜ୍ଞାନରୁ ବୈଜ୍ଞାନିକ, ବିଦେଶରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ଯେହେତୁ ଏଠି ଉଦାହରଣ ବା ଦୃଷ୍ଟାନ୍ତ ଦେଇଛି, ସେଥିପାଇଁ ଏଟା ହେବ ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ପିଲାମାନଙ୍କୁ ବାରମ୍ବାର ସଚେତନ କରିବା ପାଇଁ, ପିଲାର ଅଗ୍ରଗତିର ଧାରଣା ସହ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ଆପଣ ତା'ର ଅଗ୍ରଗତିକୁ ରେଜିଷ୍ଟର ମେଣ୍ଟେନ୍ କରିବେ, ତାପରେ ରିମେଡ଼ିଆଲ କୋଚିଂ ତାକୁ ଦେବେ। ଏ ବିଷୟରେ ମଧ୍ୟ ଆମେ ଥିଓରି କ୍ଲାସ୍ରେ ଆଲୋଚନା କରିଥିଲେ। ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ ଅଭିଭାବକ, ଗୋଷ୍ଠୀ ସଦସ୍ୟ, କାର୍ଯ୍ୟଫର୍ଦ୍ଦ, ସମ୍ବାଦପତ୍ର। କାର୍ଯ୍ୟଫର୍ଦ୍ଦ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକଙ୍କୁ ସାହାଯ୍ୟ କରେ। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ପିଲାର ଦୁର୍ବଳତା ଦୂର ହୋଇଥାଏ, ପିଲା ଅନେକ କଥା ଶିଖିଥାଏ, ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି। ପ୍ରତିକାରାତ୍ମକ ଯେଉଁଟା ଆମେ ରିମେଡ଼ିଆଲ କୋଚିଂ ଯେଉଁ ପିଲାଙ୍କୁ ଆମେ ଦେଉ, ଯେଉଁ ପୁନର୍ବଳନ କାମ କରୁ, ପିଲାର ଦୁର୍ବଳତା ଦୂର ହୋଇଥାଏ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ, ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ଥିବା ପିଲାଙ୍କ ଉପରେ ଗୁରୁତ୍ୱ ଦେବେ। ଭଲ ପିଲାମାନଙ୍କ ହେଲା ପରି ଉନ୍ନତି ଭାଷା ପ୍ରୟୋଗ କରିବା ଉଚିତ। ତ ଆମର ଏଠି ଦୁର୍ବଳ ପିଲା ବୁଝିଲା ପରି ଶବ୍ଦ ଶିକ୍ଷକ ବ୍ୟବହାର କରିବା ଉଚିତ, ଯେହେତୁ ଦୁର୍ବଳ ପିଲା କଥା କହିଛି। ଭଲ ପ୍ରଶ୍ନପତ୍ର ତିଆରି ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପ୍ରସଙ୍ଗ ପଛରେ ଥିବା ପ୍ରଶ୍ନ ଦେଇଦେବେ, ପିଲାକୁ ଲଗାଇ ପ୍ରଶ୍ନ ତିଆରି କରିବେ, ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ କରିବେ, ଖାଲି ଦୀର୍ଘ ଉତ୍ତରମୂଳକ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ସିଟି କି ବି.ଏଡ଼୍ କରୁଥିବେ, ଆପଣମାନଙ୍କୁ ସବୁବେଳେ ଶିଖାଯାଉଥିବ କ୍ୱେଶ୍ଚନ୍ କରିବା ପୂର୍ବରୁ ନିଜେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ। ତ ପରୀକ୍ଷା ପ୍ରଶ୍ନ ଆମର ଭଲ ପ୍ରଶ୍ନ କରିବା ପାଇଁ ଶିକ୍ଷକ ଯଦି ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି ପ୍ରଥମେ, ତାହେଲେ ସେଥିରେ ଜ୍ଞାନ କେତେ, ବୋଧ କେତେ, ପ୍ରୟୋଗ କେତେ, କ୍ୱେଶ୍ଚନ୍ ଠିକ୍ ଆସିବ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଯେଉଁ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ପ୍ରଶ୍ନର ଉତ୍ତର। କ୍ଷୁଦ୍ର ହୋଇଥିବ, ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ପ୍ରଶ୍ନର ଉତ୍ତର ଲମ୍ବା ହେଉଥିବ। ମୁକ୍ତ ଉତ୍ତରମୂଳକ ମାନେ ପିଲାକୁ ମୁକ୍ତ ଛାଡ଼ି ଦିଆଗଲା, ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଶୁଆର ରଙ୍ଗ ଦେଖିବାକୁ କିପରି? ଶୁଆକୁ ଆଉ କେଉଁ ନାମରେ ଡକାଯାଇଥାଏ? ତୁମେ ଯଦି ଶୁଆ ହେଇଥାନ୍ତ, କ'ଣ କରିଥାନ୍ତ? ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ମୁକ୍ତ ଦେଖନ୍ତୁ ଫ୍ରେଣ୍ଡ, ଶୁଆର ରଙ୍ଗ ଦେଖିବାକୁ କିପରି, ଏଠି ମୁକ୍ତ ନାହିଁ। ଶୁଆର ରଙ୍ଗ ଗୋଟେ, ଆପଣଙ୍କୁ ଲେଖିତେ ପଡ଼ିବ, ଏଠି କିଛି ଅଲଗା ନାହିଁ। ଶୁଆକୁ ଆଉ କେଉଁ ନାମରେ ଡକାଯାଏ? ଆପଣ ଶୁଆକୁ ଆଉ କେଉଁ ନାମରେ ଡକାଯାଏ? ଆପଣ ଅଧିକାଂଶ କୁହନ୍ତି ଶୁଆକୁ ମିଟୁ, ମିଟୁ କୁହାଯାଏ। ତ ଏଠି ମଧ୍ୟ ପିଲାଟି ସେଇ ଗୋଟେ କରିବ। ତୁମେ ଯଦି ଶୁଆ ହେଇଥାନ୍ତ, କ'ଣ କରିଥାନ୍ତ? ଏଇଠି ହେଇଗଲା ମୁକ୍ତ। କାହିଁକି ନା ଜଣେ ବିଦ୍ୟାର୍ଥୀ ଗୋଟେ ପ୍ରକାର ଲେଖିଲା ବେଳେ ଆଉ ଗୋଟେ ବିଦ୍ୟାର୍ଥୀ ଆଉ ଗୋଟେ ପ୍ରକାର ଲେଖେ। ତ ଏଠି ମୁକ୍ତ ହେଇଯାଏ, ଉତ୍ତର ଲେଖିବାଟା ମୁକ୍ତ। ତାକୁ ପୁରା ଫ୍ରି ଛାଡ଼ି ଦିଆଯାଏ। ତୁମେ ଶୁଆ ହେଲେ କ'ଣ କରିବ, କ'ଣ ହେଇଥାନ୍ତ, କ'ଣ କରିଥାନ୍ତ, ଲେଖି ଚାଲ। ତ ଏଇଟା ହେଉଛି ମୁକ୍ତ। ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି ଅଧିକ ସଙ୍ଗତପୂର୍ଣ୍ଣ? ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାରେ ଅଂଶବିଶେଷ ନୁହେଁ। ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ। ମୂଲ୍ୟାୟନ ଶିକ୍ଷଣର ଅଗ୍ରଗତିର ଧାରାକୁ ବାଧା ଦିଏ। ମୂଲ୍ୟାୟନ ଧାରାବାହିକ କରାଯାଇପାରିବ ନାହିଁ। ଅଧିକ ସଙ୍ଗତପୂର୍ଣ୍ଣ ହେଉଛି ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ। କମା ଚିହ୍ନକୁ କାହିଁକି ବ୍ୟବହାର କରାଯାଏ? ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ, ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ। ତ ଆମର ଆନ୍ସର୍ ହେବ, ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ କମା ଚିହ୍ନ ଦିଆଯାଇଥାଏ। ଏ ବର୍ଷ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି? ପ୍ରଶ୍ନ ଓ ଉତ୍ତର ଖାତା ଅଲଗା ଅଲଗା ରହିଛି। ପରୀକ୍ଷାର ଅବଧି 2.5 ଘଣ୍ଟା ରଖାଯାଇଛି। ପୁରାପୁରି ବସ୍ତୁନିଷ୍ଠ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଶ୍ନ ଓ ଉତ୍ତର ଖାତା ଏକାଠି ରହିଛି। ପିଲାକୁ ଉତ୍ତର ଲେଖିବା ପାଇଁ ଖାଲି ଜାଗା ରଖାଯାଇଛି। ତ ପ୍ରଶ୍ନ ଆଉ ଉତ୍ତର ଖାତା ଏକାଠି ରହିଛି, ପିଲାକୁ ଉତ୍ତର ଲେଖିବା ପାଇଁ ଖାଲି ଜାଗା ରଖାଯାଇଛି। ଏହି ଚିହ୍ନକୁ କ'ଣ କୁହାଯାଏ? କମା, ଉଦ୍ଧୃତ, ବିସ୍ମୟ ସୂଚକ, ସେମିକଲନ୍। ଫ୍ରେଣ୍ଡସ୍, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଟାକୁ ଆପଣମାନଙ୍କୁ ମୋତେ କହିବା କିଛି ଆବଶ୍ୟକ ନାହିଁ। ଆପଣମାନେ ମୋତେ ଏଇଟା କମେଣ୍ଟ କରି ଜଣାନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବିସ୍ମୟ ସୂଚକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆମେ ଏଠି ବହୁତ ଗୁଡ଼ିଏ କୋଶ୍ଚେନ୍, ଯେଉଁଗୁଡ଼ାକି ଆସେସମେଣ୍ଟର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ବି ଦେଖିଲେ ଏକ୍ଜାମ୍ରେ କେତେ ଆସୁଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ରହୁଛନ୍ତି, ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଯେ ଏଇଟା ଆପଣମାନଙ୍କ ଦରକାରରେ ଆସୁଛି, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନଙ୍କର ଦରକାରରେ ମଧ୍ୟ ନିଶ୍ଚୟ ଆସିବ। ଆହୁରି ଆମମାନଙ୍କ ସହିତ ଅଧିକରୁ ଅଧିକ ଆମର ଯେଉଁମାନେ ଓଟିଇଟି ଏକ୍ଜାମ୍ ଦେବେ, ସେମାନେ ସମସ୍ତେ ଆମ ସହିତ ଯୋଡ଼ି ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓ ଗୁଡ଼ିକ ସବୁଗୁଡ଼ିକ ଖୋଜିକି ପାଉନାହାନ୍ତି, ଆପଣମାନଙ୍କର ସୁବିଧା ପାଇଁ ମୁଁ କେତେ ଗୁଡ଼ିଏ ପ୍ଲେ ଲିଷ୍ଟ ବନେଇଛି। ଗୋଟେ ବନେଇଛି ଓଟିଇଟି 2025ର ଯେଉଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ସିଲାବସ୍ ୱାଇଜ୍ ଅଲ୍ ସବଜେକ୍ଟର ଗୋଟେ ପ୍ଲେ ଲିଷ୍ଟ, ଇଂଲିଶ ପେଡ଼ାଗୋଜିର ଗୋଟେ ପ୍ଲେ ଲିଷ୍ଟ, ଓଡ଼ିଆ ପେଡ଼ାଗୋଜିର ଗୋଟେ ପ୍ଲେ ଲିଷ୍ଟ ଆଣ୍ଡ ସିଡିପିର ଗୋଟେ ଅଲଗା ପ୍ଲେ ଲିଷ୍ଟ। ଆଉ ଅନ୍ୟ ବିଷୟ ଗୁଡ଼ିକ ପଢ଼ା ହେଲା ପରେ ସବୁଗୁଡ଼ିକ ବନେଇବି। ତ ଏଇ ଯେଉଁ ପ୍ଲେ ଲିଷ୍ଟ ଗୁଡ଼ିକ ମୁଁ ବନେଇଛି, ଆକୁ ସବୁ ମୁଁ ଆପଣମାନଙ୍କର ଯେଉଁ ଭିଡ଼ିଓ ଯେଉଁ ଦେଖିବେ, ତା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଆପଣମାନଙ୍କୁ ଆଉ ଭିଡ଼ିଓ ବେଶୀ ଖୋଜିବାକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସାଙ୍ଗେ ସାଙ୍ଗେ ଲିଙ୍କ୍ ପାଇଯିବେ ଆଉ ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। Take care.